କୋଟପାଡ ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ସୂଚନା ଅନୁଯାୟୀ କୋରାପୁଟ ଜିଲ୍ଲା କୋଟପାଡ ଏନ୍ଏସିର ଏକ ନମ୍ବର ୱାର୍ଡ କୁଞ୍ଜଗୁଡ଼ାଠାରେ ନକଲି ମଦ କାରଖାନାଟିଏ ଅବକାରୀ ବିଭାଗ ଦ୍ୱାରା ଠାବ କରାଯାଇଛି। ସୂଚନା ଅନୁଯାୟୀ ଅବକାରୀ ଅଧିକାରୀ ଶ୍ରୀଯୁକ୍ତ କେ ତ୍ରିପତି ପଟ୍ଟନାୟକ ତତ୍ତ୍ୱାବଧାନରେ ଶ୍ରୀ ଉମାକାନ୍ତ ଲମତା, ଶ୍ରୀ ଶକ୍ତି କୁମାର ବେହେରା, ଶ୍ରୀ ହଳଧର ଜାନି, ସୁକୁମାଣି ଓରାମ, ଟିକମ ଚନ୍ଦ୍ର ଗୋପାଳ ସମସ୍ତେ ଉପସ୍ଥିତ ରହି ପ୍ରାୟ 50,000 ଟଙ୍କାର ମଦ ଜବତ କରିଛନ୍ତି। ଅବକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଉକ୍ତ ମଦ କାରଖାନାର ମାଲିକ କିଏ ଜଣାପଡ଼ିନାହିଁ, ଏହାର ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ ଅବକାରୀ ବିଭାଗୀୟ କର୍ମୀ ଉକ୍ତ ସ୍ଥାନରେ ପହଞ୍ଚିବା ସମୟରେ ନକଲି ମଦ କାରଖାନା ମାଲିକ ଫେରାର ଥିଲେ। ଅବକାରୀ ଅଧିକାରୀଙ୍କ ସୂଚନା ଅନୁସାରେ 840 ନକଲି ଲେବେଲ, 5 ଲିଟର ସ୍ପିରିଟ, ଏମ୍ସି ରୋମ୍, 10 ଲିଟର ଓ ଅନ୍ୟ ବହୁତ ନକଲି ମଦ ସବୁ ଜବତ କରିଥିଲେ। ଉକ୍ତ ମଦ କାରଖାନାର ମାଲିକଙ୍କୁ ମଧ୍ୟ ଜଲ୍ଦି ଜବତ କରାଯିବା ସହ ଅନ୍ୟ ଅଞ୍ଚଳମାନଙ୍କରେ ଥିବା ନକଲି ମଦ କାରଖାନାଗୁଡ଼ିକ ମଧ୍ୟ ଜବତ କରାଯିବ ବୋଲି ଅବକାରୀ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍। ମୁଁ କୋଟପାଡ଼ ଅବକାରୀ ଥାନା ବାରପ୍ରାପ୍ତ ଅଧିକାରୀ କେ ତ୍ରିପତି ପଟ୍ଟନାୟକ, ଅବକାରୀ ଅଧୀକ୍ଷକ କୋରାପୁଟ ଶ୍ରୀ ଲକ୍ଷ୍ମୀଧର ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ଅଞ୍ଚଳରେ କୋଟପାଡ଼ ଥାନା ଅଞ୍ଚଳରେ ଅବକାରୀ ଥାନା ଅଞ୍ଚଳରେ ଆମ ଧରପଗଡ଼ ଚାଲିଛି, ଆଉ ତାହା ସହିତ ଇଣ୍ଟେଲିଜେନ୍ସ କରାହେଉଛି କେଉଁଠି କେଉଁଠି ଡୁପ୍ଲିକେଟ୍ କ'ଣ ତିଆରି ହେଉଛି, ଅନ୍ୟାନ୍ୟ ଇଏ ଗୁଡ଼ାକ ମଧ୍ୟ ବେଆଇନ ଅବକାରୀ ଜିନିଷ ପାଇଁ ମଧ୍ୟ ଇଏ କରାହେଉଛି। ତେଣୁ ଆଜି ଏଇଟା ସଫଳ ହୋଇପାରିଲୁ। ଏଇଟା ଗୋଟେ ସାର୍, ଆମେ ଯେଉଁ ଜବତ କରିବା ସମୟରେ କୌଣସି ବ୍ୟକ୍ତି ଉପସ୍ଥିତ ନଥିଲେ, ବର୍ତ୍ତମାନ ସେଇଟାକୁ ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ ଜଣାପଡ଼ିବ କିଏ କ'ଣ ତା ବିଷୟରେ। ପ୍ରାୟ 50,000 ଟଙ୍କାର ଇଏ ହେଉଛି ଜାରି ରହିଛି, ଆମର ଇଣ୍ଟେଲିଜେନ୍ସ କଲେକ୍ଟ କରାହେଉଛି, ହେଲା ପରେ ପୁଣି ଧରପଗଡ଼ ହୋଇକରି ଧରା ହେବ।